ଜୟ ଜଗନ୍ନାଥ। ମୁଁ ଡକ୍ଟର ଅନିମା ମିଶ୍ର ଆପଣମାନଙ୍କୁ କୋଭିଡ଼ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଆସିଛି, ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଆସିଛି। ଏଇ ମୋର ଭିଡ଼ିଓଟାକୁ ଆପଣ ଭାଇରାଲ କରନ୍ତୁ, ଯେତେ ମାତ୍ରାରେ ଭାଇରାଲ କରିବେ, ସେ ଯେତେ ଜଲ୍ଦି ଭାଇରାଲ କରିବେ ସେତେ ଭଲ ହେବ, ଲୋକମାନଙ୍କର ହେଲ୍ପ ହୋଇପାରିବ। ଓଡ଼ିଶାରେ ସ୍ପେଶାଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ କେସେସ୍ ଏଭ୍ରି ଡେ ଆସୁଛି, ଆଉ କମ୍ୟୁନିଟି ସ୍ପ୍ରେଡ୍ ଆଡ଼କୁ ଗଲାଣି। ଇଟ୍ ଇଜ୍ ଏକ୍ସପେକ୍ଟେଡ୍ କି ନେକ୍ସଟ ମନ୍ଥ ଅଗଷ୍ଟ 2nd week ତକ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ପୁରା ଗଞ୍ଜାମରେ ପୁରା ସବୁ ଜାଗାରେ ସ୍ପ୍ରେଡ୍ ହୋଇଯିବ। ଆପଣମାନଙ୍କୁ ମୋର ସିନ୍ସିୟର ରିକ୍ୱେଷ୍ଟ ଯେ ଆପଣମାନେ ଘରେ ରୁହନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆଣ୍ଡ ଡିଷ୍ଟାନ୍ସ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ବଟ୍ ଯେଉଁ ଇମ୍ପୋର୍ଟାଣ୍ଟ ଇନ୍ଫର୍ମେସନ୍ ମୁଁ ଦେବାକୁ ଆସିଛି ସେଇଟା ହେଉଛି, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ କୋଭିଡ୍ ଟେଷ୍ଟ ଆପଣ କେମିତି ଜାଣିବେ ଯେ କାହାକୁ କୋଭିଡ଼ ହେଇଛି କି ନାହିଁ? ସିମ୍ପଲ, ଯଦି ମନେକର ତା'ର ସ୍ମେଲ୍ ଆସୁନି ବା ଆଉ ଟେଷ୍ଟ ଜଣାପଡ଼ୁନି, ସ୍ମେଲ୍ ଆସୁନି ମାନେ ଘରକୁ ଯଦି ଆପଣଙ୍କର କିଏ ଆସୁଛନ୍ତି ତାହେଲେ ଆପଣ ଏଭଏଡ଼ କରିପାରୁନାହାନ୍ତି। ସେ କେସ୍ରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଯିଏ ଆସିଛି ସେ ଲୋକଟି କୋଭିଡ଼ ଅଛି କି ନାହିଁ? ସିମ୍ପଲ, ତାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ମିଠା ଯଦି ତାଙ୍କର ଟେଷ୍ଟ ଆସୁନି ବା ଘରେ ଥିବା ଲୋକମାନଙ୍କର ଆପଣ ମିଠା ଦେଇକରି ତାଙ୍କ ଟେଷ୍ଟ କରନ୍ତୁ, ହସ୍ପିଟାଲ ଯିବା ଦରକାର ନାହିଁ, ମିଠା ଦିଅନ୍ତୁ। ମିଠାରେ ଯଦି ଟେଷ୍ଟ ଆସୁନି ତାହେଲେ ସିଏ କୋଭିଡ଼ ପଜିଟିଭ। ଯଦି ମାନେ ଖଟା ନାହିଁ ଟେଷ୍ଟରେ, ସ୍ପେଶାଲି ମିଠାର ଟେଷ୍ଟଟା କୋଭିଡ଼ ପେସେଣ୍ଟମାନଙ୍କୁ ଆସେନି। ଆମେ ଯେଉଁ ଜେନେରାଲ ଆମ ପାଖରେ ପେସେଣ୍ଟ ଆସୁଛନ୍ତି ଏଭ୍ରିଡ଼େ, ସେମାନଙ୍କୁ ଦେଖିକି ଆମେ ଜାଣିପାରୁଛୁ ଯେ ସ୍ମେଲ୍ କୋଭିଡ଼ ପେସେଣ୍ଟକୁ ସ୍ମେଲ୍ ଆଣ୍ଡ ଟେଷ୍ଟ ଏ ଦୁଇଟାରେ ତାଙ୍କର ପ୍ରୋବ୍ଲେମ୍ ହୁଏ ବେସିକ୍। ଯଦି ମନେକର ସ୍ପ୍ରେ କଲେ ଘରେ ଥିବା ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ସମସ୍ତଙ୍କର ସ୍ପ୍ରେ କରନ୍ତୁ, ୟର ପରଫ୍ୟୁମ୍ ହଉ ବା ଗୋଲାପ ଅତର ହଉ ବା ସ୍ପ୍ରେ ସେଣ୍ଟ ହଉ, ଆପଣ ସ୍ପ୍ରେ କରନ୍ତୁ। ଯଦି କାହାକୁ ସ୍ପ୍ରେରେ ସେଣ୍ଟଟା ଜଣାପଡ଼ୁନି ତା ମାନେ ସେ କୋଭିଡ଼ ଅଛନ୍ତି, କିଛି ମାତ୍ରାରେ କୋଭିଡ଼ ଅଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଖାଇବାକୁ ଦିଅନ୍ତୁ, ମିଠା କିଛି ଖାଇବାକୁ ଦିଅନ୍ତୁ, ଘରେ କିଛି ଯଦି ମିଠା ନାହିଁ ଟିକେ ଚିନି ବା ଗୁଡ଼ ଟିକେ ଖାଇବାକୁ ଦିଅନ୍ତୁ। ସେଥିରେ ଯଦି ତାଙ୍କ ଟେଷ୍ଟଟା ଜଣାପଡ଼ୁନି ବା ବିଟର ଟେଷ୍ଟ ହେଉଛି, ମାନେ ବିଟର ଏଇ ଯେ ଆପଣଙ୍କର କଲରାର ବିଟର ଟେଷ୍ଟ ଭଳିଆ ଯଦି ମନେକର ଆପଣଙ୍କୁ ଟେଷ୍ଟ ହେଉଛି ତା ମାନେ ଆପଣ କୋଭିଡ଼ ଅଛନ୍ତି, କୋଭିଡ଼ ପଜିଟିଭ ଅଛନ୍ତି। ଆପଣଙ୍କୁ ଟେଷ୍ଟ ଯଦି ଜଣାପଡ଼ୁନି ତା ମାନେ ଆପଣଙ୍କର କୋଭିଡ଼ ପଜିଟିଭ ଅଛି, ତେଣୁ ଆପଣ କିନ୍ତୁ ଏସିମ୍ପ୍ଟୋମାଟିକ୍। ଦେଖନ୍ତୁ ଆମେ ସିମ୍ପଟମ୍ସ ଆସିଲା ପରେ ସମସ୍ତଙ୍କୁ ଦେଖୁଛେ, ଜାଣୁଛେ ଯେ ତାର କୋଲ୍ଡ କଫ୍ ହେଉଛି, ଘାସ ହେଉଛି ବା ତାକୁ ଜ୍ୱର ଅଛି, ତେବେ ଯାଇକି ଆମେ ଟେଷ୍ଟ କରୁଛୁ। ଏବେ ଆମ ପାଖରେ ଆସୁଛନ୍ତି ପେସେଣ୍ଟ ଅଛନ୍ତି ଯେଉଁମାନେ ଟୋଟାଲି ଏସିମ୍ପ୍ଟୋମାଟିକ୍, ଆପଣ ଜାଣି ବି ପାରିବେନି ସିଏ କ୍ୟାରିୟର ଅଛନ୍ତି ବୋଲି, ଆପଣ ସିଏ ତାର କିଛି ପ୍ରୋବ୍ଲେମ୍ ନାହିଁ କହି ଆପଣ ତା ସାଙ୍ଗେ କଥା ହେଉଛନ୍ତି ବା ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆପଣ ବି ହେଇପାରିବେ। ଆପଣଙ୍କ ଭିତରେ ଯଦି ଟିକିଏ ବି ଇମ୍ୟୁନିଟି ଲୋ ଥିବ ତାହେଲେ ଆପଣଙ୍କୁ ସେ କ୍ୟାଚ୍ କରିବ। ଏ ଯେଉଁ ଭାଇରସ୍ ୱାନ୍ସ ବଡିକୁ ଗଲା ପରେ ସିଏ କେତେ ମାତ୍ରାରେ କେତେ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ନେଗେଟିଭ୍ କୋଭିଡ଼ ନେଗେଟିଭ୍ ଆସିଲା ପରେ ବି ତାଙ୍କୁ କୌଣସି ମେଡିସିନ୍ କାମ କରୁନି। ତ ମାଇ ସିନ୍ସିୟର୍ ରିକ୍ୱେଷ୍ଟ ଇଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଆପଣମାନେ ଘରେ ରୁହନ୍ତୁ, ଏସବୁ ସିମ୍ପଲ୍ ଟ୍ରିକ୍ କରନ୍ତୁ, ସିମ୍ପଲ୍ ମ୍ୟାନେଜମେଣ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କରିବା ପାଇଁ ପ୍ୟାନିକ୍ ହେଇକି ହସ୍ପିଟାଲ ଯିବା ଆବଶ୍ୟକତା ନାହିଁ, ଯେତେ ମାତ୍ରାରେ ପାରିବେ ଘରେ ରୁହନ୍ତୁ। ସ୍ପେଶାଲି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ସରକାରଙ୍କର ଲକଡାଉନ୍ କରିକି ପୋଲିସ ବୁଲିଲେ ଆପଣ ବାହାରକୁ ବାହାରିବେନି ତା ନୁହଁ, ଆପଣ ଘରେ ରୁହନ୍ତୁ। ଆଉ ଏଇଟା ବହୁତ ଆଲାର୍ମିଂ ଯେ ନେକ୍ସଟ ମନ୍ଥ 15th ସେକେଣ୍ଡ ୱିକ୍ ତକ ଆମର କମ୍ୟୁନିଟି ସ୍ପ୍ରେଡ୍ ହେବା ପାଇଁ ଷ୍ଟାର୍ଟ ହେଇଗଲାଣି। ଲକ୍ଷ ଲକ୍ଷ ପେସେଣ୍ଟ, ଯେତେ ସରକାରଙ୍କ ଯେତେ ଟେଷ୍ଟ ହେଉଛି ସେ ଟେଷ୍ଟରୁ ଅଲମୋଷ୍ଟ 80% ପଜିଟିଭ ଆସୁଛନ୍ତି। ବଟ୍ ଗୋଟେ ଭଲ କଥା ହେଉଛି ଯେ ପଜିଟିଭ କେସେସ୍ରେ ଆମର ରିକଭରି ରେଟ୍ ବି ବହୁତ ଭଲ ଅଛି, ବଟ୍ ସେଇଟାକୁ ଆମେ ଇଏ ନେବାନି, ଆଇ ମିନ୍ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼୍ ନେଲେ ହେବନି, ଆମକୁ ଏଇ କମ୍ୟୁନିଟି ସ୍ପ୍ରେଡ଼୍ରୁ ବଞ୍ଚିବାକୁ ପଡ଼ିବ। ତେଣୁ ଏ ସିମ୍ପଲ୍ ଟ୍ରିକ୍ କରନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ମେସେଜ୍ଟାକୁ ମୋର ଭାଇରାଲ କରନ୍ତୁ, ଯେତେ ଜଲ୍ଦି ହେବ ସମସ୍ତଙ୍କୁ ସ୍ପ୍ରେଡ଼୍ କରନ୍ତୁ।
ତେବେ ଯାଇକି ଆମେ ଲୋକଙ୍କୁ ବଞ୍ଚେଇ ପାରିବା, ନିଜକୁ ବଞ୍ଚେଇବା, ଆମ ସମାଜକୁ ବଞ୍ଚେଇବା, ତେବେ ଯାଇକି ଆମ ସମାଜ ରହିବ, ତା ଚାରିପଟରେ ସମସ୍ତଙ୍କର କେୟାର ବି କରିବା। ଏ ମେସେଜଟାକୁ ଆପଣ ଯେତେ ମାତ୍ରାରେ ଭାଇରାଲ କରିବେ, ଯେତେ ଜଲ୍ଦି ଭାଇରାଲ କରିବେ, ସେତେ ସମସ୍ତ ଆମେ ବଞ୍ଚେଇ ପାରିବା, ଜଣେ ଜଣଙ୍କର ହାତ ଧରିକି ଆମେ ବଞ୍ଚେଇ ପାରିବା। ମାସେ 2 ମାସ 3 ମାସ ଭିତରେ ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ ଆମର ଭ୍ୟାକ୍ସିନ୍ ଆସିଲେ ଆମେ ଆମକୁ ସୁରକ୍ଷିତ କରିପାରିବା। କିନ୍ତୁ ପ୍ଲିଜ୍ ଆପଣମାନେ ଏଇଟା ଯେତେ ଜଲ୍ଦି ହେବ ଭାଇରାଲ କରନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍।